ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50 କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, ନଟ୍ ଓନ୍ଲି ଇନ୍ ନ୍ୟାସନାଲ୍ ମାର୍କେଟ୍ ବଟ୍ ଅଲ୍ସୋ ଇନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ୍। ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର। ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ୍ ଆଣ୍ଡ ଗ୍ରେଟଫୁଲ୍ ଟୁ ମାଇ ପ୍ରଡ୍ୟୁସର୍ ଆଣ୍ଡ ମାଇ ଡିରେକ୍ଟର୍ସ। ଏବେ ଓଡ଼ିଶା ଆଉ ଓଡ଼ିଆ ସିନେମା ହେଇକି ରହିବନି, ଦିସ୍ ଇଜ୍ ଅଲ୍ ଆବାଉଟ୍ ଇଣ୍ଡିଆନ୍ ଫିଲ୍ମସ୍ ରାଇଟ୍ ନାଉ। ସୋ ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ୍କୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା। ଏବେ ଏଇ ପିକ୍ଚର୍କୁ ପହଞ୍ଚେଇଛନ୍ତି ସେଇଠି ଓଡ଼ିଆ ଦର୍ଶକମାନେ, ସେଇଥିପାଇଁ ତାଙ୍କ ଆଶୀର୍ବାଦ ବହୁତ ଦରକାର ଥିଲା, ସେମାନେ ଆଶୀର୍ବାଦ କଲେ। ଏବେ ଆଶା କରୁଛି ସମଗ୍ର ଭାରତ ଏଇ ସିନେମାକୁ ଆଶୀର୍ବାଦ କରୁ, ଆମ ଓଡ଼ିଶାର ରେକଗ୍ନିସନ୍ ଆହୁରି ବଢ଼ୁ, ଆମ ଓଡ଼ିଶାର ସମ୍ମାନ ଆହୁରି ବଢ଼ୁ। 500 ହଲ୍ରେ ରିଲିଜ୍ ହେଇଛି।